ଆଜି ଆମେ ସମସ୍ତେ ସନ୍ଧ୍ୟାରେ କୁଆଡ଼େ ବାହାରିଲୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଆଜି ଥିଲା ମୋ ସାଙ୍ଗ ଝିଅର ପ୍ରଥମ ବର୍ଷ ଜନ୍ମଦିନ। ଆମେ ଏବେ ସମସ୍ତେ ପହଞ୍ଚିଗଲୁ ସାଙ୍ଗ ଘରେ। ସାଙ୍ଗ ଘରେ ପହଞ୍ଚିକି ଚାଲିଲି ସାଙ୍ଗ ପାଖକୁ। ଯେହେତୁ ଆମର ଗୋଟେ ବର୍ଷ ପରେ ଦେଖାହେଲା, ଆମେ ତିନି ଜଣ ବହୁତ ଖୁସି ଥିଲୁ। ତାପରେ ତା ଝିଅକୁ ଆମେ ସାଙ୍ଗ ମୁଁ ମିଶି ବହୁତ ସମୟ ଖେଳିଲୁ। ଆଉ ବହୁତ ସୁନ୍ଦରଟେ ହେଇଛି, ବହୁତ କ୍ୟୁଟ୍ଟେ ହେଇଛି, ବହୁତ ଦୁଷ୍ଟ ବି ସିଏ ହେଉଛି। ଦେଖୁନାହାନ୍ତି, କୁରକୁରି ମାଲଟା ବେକରେ ପକେଇଛି ଯେ ଜମା କାଢ଼ିବାକୁ ବି ଦେଉନି। ଆଉ ଯଦି କାଢ଼ୁଛ, ପାଟି କରିକି କାନ୍ଦୁଛି, ଏତେ ଦୁଷ୍ଟ। ତାପରେ ଆମେ ଟିକେ ଷ୍ଟାଇଲ୍ ମାରି ଆମେ ସମସ୍ତେ ବସି ପଡ଼ିଲୁ ଭୋଜି ଖାଇବାକୁ। ଯାହା କୁହ ପଛେ, ଭୋଜି ଖାଇବାରେ ଲାଜ କରିବେନି। ଯଦି ଲାଜ କରିବେ, ତାହେଲେ ଭୋଜି ଖାଇପାରିବେନି। ଭୋଜି ଖାଇସାରି ଆମେ ଆସିକି ପହଞ୍ଚିଲୁ କେକ୍ କଟିଂରେ। କେକ୍ କଟିଂ ବେଳେ ଝିଅ ବହୁତ ଜୋରେ କାନ୍ଦୁଥିଲା। ତାପରେ କିଛି ଗୀତ ଟିକେ ଦେଖିଦେଇ ଆମେ ଏବେ ବାହାରି ପଡ଼ିଲୁ ଘରକୁ। ଘରକୁ ଆସିଲା ବେଳେ ବାଟରେ ବହୁତ ଜୋରେ ଶୀତ ହେଉଥିଲା, ବହୁତ ଜୋରେ କାକର ବି ପଡ଼ିଥିଲା। ଯେହେତୁ ମୁଁ ଜ୍ୟାକେଟ୍ ନେଇନଥିଲି, ମୋତେ ବହୁତ ଜୋରେ ଶୀତ ହେଉଥିଲା। ରହିଲି, ଜୟ ଜଗନ୍ନାଥ।